ଜିଲ୍ଲା ବାପାର ହତ୍ୟାକାରୀ ବାପାକୁ ହତ୍ୟା କରି ଏକ ବନ୍ଦ କୋଠରୀ ଭିତରୁ ଲୁଚାଇ ରଖିଥିଲା ପୁଅ ମରଣାତ୍ମକ ଯନ୍ତ୍ର ସାହାଯ୍ୟରେ ବାପାକୁ ହତ୍ୟା କରିଥିଲା ପୁଅ ବାପାକୁ ହତ୍ୟା କରି ଘର ଭିତରେ ଦୁଇ ଦିନ ହେବ ତାଲା ପକାଇ ରଖିଥିଲା ପୁଅ କେନ୍ଦ୍ରାପଡ଼ା ଡେରାବିଶ ଥାନା ଓଡ଼ଙ୍ଗା ମଲ୍ଲିକେଶ୍ୱରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା ପରିବାର ଲୋକେ ବାରମ୍ବାର ତାଲା ଖୋଲିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ ହତ୍ୟା କରିଥିବା ପୁଅ ଶୁଭେନ୍ଦୁ ଭଦ୍ର ଓ ବାପାଙ୍କ ନାମ ଅଲେଖ ଭଦ୍ର ବୋଲି ଜଣାପଡ଼ିଛି ଅନ୍ୟପଟେ ପରିବାର ପକ୍ଷରୁ ଏକ ଏତଲା ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ପୁଅ ଶୁଭେନ୍ଦୁ ଭଦ୍ରକୁ ଥାନାକୁ ନେଇ ଅଟକ ରଖିଛି କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ ସମୟ ଲାଇଭ୍